ଗୋଟିଏ ଗାଁରେ ରଘୁ ନାମକ ଗୋଟିଏ ପିଲା ତାର ବାପ ମା ସହ ରହୁଥିଲା। ରଘୁ ସ୍ୱଭାବରେ ଗୋଟିଏ ଭଲ ପିଲା ଥିଲା, କିନ୍ତୁ ରଘୁ ବହୁତ ଗରିବ ଥିଲା। ତାର ସ୍କୁଲରେ ପାଠ ପଢିବାରେ ବହୁତ ମନ ଥିଲା, କିନ୍ତୁ ତା ବାପାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ସ୍କୁଲରେ ପାଠ ପଢି ପାରୁନଥିଲା। ସେଥିଲାଗି ରଘୁ ବହୁତ ମନ ଦୁଃଖରେ ରହୁଥିଲା। ରଘୁର ସାଙ୍ଗମାନେ ସ୍କୁଲରେ ପାଠ ପଢୁଥିଲା ବେଳେ ସେ ସ୍କୁଲ ପାଖରେ ଠିଆ ହୋଇ ସେମାନଙ୍କୁ ପାଠ ପଢୁଥିବାର ଦେଖେ, କାରଣ ତାର ପାଠ ପଢିବାରେ ବହୁତ ଇଚ୍ଛା ଥିଲା। ଏମିତି କିଛି ଦିନ ବିତିଗଲା। ସେ ଗାଁକୁ ଗୋଟିଏ ଶୈତାନଟିଏ ଆସିଲା। ସେ ଶୈତାନଟି ସେ ଗାଁ ଲୋକମାନଙ୍କ ରକ୍ତ ପିଇବା ପାଇଁ ସେ ଗାଁ ଶେଷରେ ଥିବା ଗୋଟିଏ ବଡ ବରଗଛ ପାଖରେ ରହିଗଲା। ସେ ବରଗଛ ଦେଇ ଯେଉଁମାନେ ଯାଉଥିଲେ ସେ ଶୈତାନଟି ସେମାନଙ୍କୁ ଭୟାନକ ରୂପ ଦେଖାଇ ସେମାନଙ୍କୁ ଡରାଏ। ସେଥିଲାଗି ଗାଁରେ ସମସ୍ତେ ବହୁତ ଚିନ୍ତାରେ ଥିଲେ। ଯେତେ ଗୁଣିଆ ତାନ୍ତ୍ରିକ ଆସିଲେ ବି ସେ ଶୈତାନର କିଛି କରିପାରୁନଥିଲେ। ଓଲଟା ନିଜ ଜୀବନ ହରାଉଥିଲେ। ସେଦିନ ଥିଲା ଗଣେଶ ପୂଜା। ଗାଁର ସବୁ ପିଲାମାନେ ସ୍କୁଲକୁ ଗଣେଶ ପୂଜା କରିବା ପାଇଁ ଗଲେ, କିନ୍ତୁ ରଘୁ ବହୁତ ମନ ଦୁଃଖରେ ଥିଲା, କାରଣ ରଘୁ ବି ଚାହୁଁଥିଲା ସ୍କୁଲକୁ ଯାଇ ଗଣେଶ ପୂଜା କରିବ, କିନ୍ତୁ ସେ ସ୍କୁଲରେ ରଘୁକୁ ଗଣେଶ ପୂଜା କରିବା ପାଇଁ ଆଲାଓ କଲେ ନାହିଁ। ରଘୁ ମନ ଦୁଃଖରେ ସ୍କୁଲ ଗେଟ୍ ପାଖରେ ଠିଆ ହୋଇଥାଏ। ଗୋଟିଏ ଲୋକ ରଘୁ ପାଖକୁ ଆସିଲା ଓ ତାକୁ ଲଡ଼ୁ ଖାଇବାକୁ ଦେଲା। ଲୋକଟି କହିଲା, ଆରେ ପୁଅ, ତୁ ଜମାରୁ ମନ ଦୁଃଖ କରନି, ଦେଖିବୁ ଦିନେ ନା ଦିନେ ତୋର ସବୁ ଦୁଃଖ କଷ୍ଟ କୁଆଡେ ପଳେଇବ, ନେ ଏ ଲଡ଼ୁ ଗୁଡିକ ଖାଇଦେ, ପ୍ରଭୁ ଗଣେଶ ତୋର ମଙ୍ଗଳ କରିବେ। ତୁ ଯେବେ ବି ବିପଦରେ ପଡିବୁ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରିବୁ, ଦେଖିବୁ ସେ ତୋର ସବୁ ଦୁଃଖ ଦୂର କରିଦେବେ ଓ ତୋର ସାହା ହେବେ। ରଘୁ ଲଡ଼ୁ ଖାଇ ବହୁତ ଖୁସି ହୋଇଗଲା, କିନ୍ତୁ ସେ ଜାଣିନଥିଲା ତାକୁ ଯେଉଁ ଲୋକ ଲଡ଼ୁ ଦେଲା ସେ ହେଉଛନ୍ତି ପ୍ରଭୁ ଗଣେଶ। ସେ ମାନବ ରୂପରେ ଆସି ରଘୁକୁ ଲଡ଼ୁ ଦେଇଛନ୍ତି ଓ ତାକୁ କଲ୍ୟାଣ କରିଛନ୍ତି। କିଛି ସମୟ ପରେ ସ୍କୁଲ ଛୁଟି ହେଲା। ରଘୁ ଓ ତାର ସାଙ୍ଗମାନେ ଲଡ଼ୁ ଧରି ଘରକୁ ଯାଉଥାନ୍ତି। ସେମାନେ ସେ ଗାଁ ମୁଣ୍ଡରେ ଥିବା ବଡ଼ ବଡ଼ ଗଛ ଦେଇ ଘରକୁ ଯାଉଥିଲେ। ହଠାତ୍ ସେ ଶୈତାନଟି ସେ ପିଲାମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା, ଆରେ ଆରେ, ଏ ପିଲାମାନେ ଆଜି ମୋ ହାବୁଡରେ ପଡିଛନ୍ତି, ଆଜି ଏମାନଙ୍କୁ ମାରି କଞ୍ଚା ଖାଇଯିବି, ବହୁତ ଦିନ ହେଲାଣି ଭୋକରେ ଅଛି, ଏଥର ଏମାନଙ୍କୁ ଛାଡ଼ିବିନି, ଆରେ ଏମାନେ ତ ଲଡ଼ୁ ଧରି ଆସିଛନ୍ତି, ଯାହା ହେଉ କଅଁଳିଆ ମାଂସ ସହ ମିଠା ଲଡ଼ୁ ମିଳିଗଲା, ମଜା ଆସିଯିବ। ଶୈତାନଟି ଏହା ଭାବି ସେ ପିଲାମାନଙ୍କ ଆଗରେ ଠିଆ ହୋଇଗଲା ଓ ନିଜର ଭୟାନକ ରୂପ ଦେଖାଇ ସେମାନଙ୍କୁ ଡରାଇବାକୁ ଲାଗିଲା। ହଠାତ୍ ସେ ଭୂତଟି ରଘୁକୁ ଧରି ପକାଇଲା ଓ କହିଲା, ଆଜି ମୋ ହାବୁଡରେ ସବୁ ପଡିଛ, ଆଜି ମୁଁ ତୁମର କଞ୍ଚା ମାଂସ ଖାଇବି, ତୁମ କଅଁଳିଆ ଦେହର କଞ୍ଚା ରକ୍ତ ପିଇବି, ବହୁତ ଦିନ ହେଲାଣି ମୋ ପାଟିରେ କଅଁଳିଆ ମାଂସ ବାଜିନି, ଆଜି ମଜାରେ ଖାଇବି। ରଘୁ ଏହା ଶୁଣି ବହୁତ ଡରିଗଲା ଓ ପ୍ରଭୁ ଗଣେଶଙ୍କୁ ମନେ ମନେ ପ୍ରାର୍ଥନା କଲା। ପ୍ରଭୁ ଗଣେଶ ରଘୁର ପ୍ରାର୍ଥନା ଶୁଣି ସେଠି ଆବିର୍ଭାବ ହେଲେ ଓ ସେ ଶୈତାନଟିକୁ ନିଜ ଶକ୍ତି ବଳରେ ଧ୍ୱଂସ କରିଦେଲେ ଓ ରଘୁକୁ ଆଶୀର୍ବାଦ ଦେଇ ତାକୁ ଗୋଟିଏ ସୁନାର ଅଳଙ୍କାର ଥିବା ବାକ୍ସଟିଏ ଦେଲେ। ସେହିଦିନ ଠାରୁ ରଘୁର ଦାରିଦ୍ରତା ଦୂର ହୋଇଗଲା ଓ ସେ ସ୍କୁଲରେ ପାଠ ପଢିଲା।